ଆଉ ତୁମେ ସବୁ ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ, ତୁମେ ଗାଡ଼ି ଗାଡ଼ି ପଟେ ରଖିନ ଷ୍ଟେପିନ୍, ତୁମ ପୁଅ ପୁତୁରା ଝିଅ ୱାଇଫ୍ ବୋଉ ଇତ୍ୟାଦି ବସେଇକି ନେଉନ, ମୁଁ ତ ମୋ ବୋଉକୁ ନେଇଛି ବସେଇକି, କିଏ କାହିଁ ତୁମର ଏତେ ଛୋଟ ଲୋକ କଥାବାର୍ତ୍ତା ମୁଁ ହଁ। ଆରେ ମହାନ ଭାରତ ଆମର ରାମଚନ୍ଦ୍ର ଯେଉଁଠି ଜନ୍ମ ହେଇଥିଲେ, କୃଷ୍ଣ ଯେଉଁଠି ଜନ୍ମ ହେଇଥିଲେ, ଆରେ ତୁମେ କାହିଁ ଭାରତ ଭାରତ ଖାଲି ପାଗଲ ହେଇଯାଇଛ ହଁ। ଏକୁଟିଆ ଭାରତ ତୁମ ଘର, ତୁମ ରକ୍ତ ଖାଲି ଛଳ ଛଳ, ଏ ଶସ୍ତା ରାଜନୀତି ଛାଡ଼, ମହାନ ଭାରତ ଆମର, ଦ୍ୱିମତ ସେଥିରେ କେହି ନାହିଁ। ଇଣ୍ଡିଆ ରହିଛି ଯଦି ଗୋଟେ ଷ୍ଟେପିନ୍, ଆଉ ତୁମେ ସବୁ ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ, ତୁମେ ଗାଡ଼ି ଗାଡ଼ି ପଟେ ରଖିନ ଷ୍ଟେପିନ୍, ତୁମ ପୁଅ ପୁତୁରା ଝିଅ ୱାଇଫ୍ ବୋଉ ଇତ୍ୟାଦି ବସେଇକି ନେଉନ, ମୁଁ ତ ମୋ ବୋଉକୁ ନେଇଛି ବସେଇକି ପଛପଟେ। ତେଣୁକରି ଷ୍ଟେପିନ୍ ଗୁଡ଼ାକ ବେଶୀ ଚର୍ଚ୍ଚା କରନି, ମହାନ ଭାରତ ଆମର।